ବିପତ୍ତି ଆଣିଲା ବଜ୍ରପାତ। ରାଜ୍ୟର ବିଭିନ୍ନ ସ୍ଥାନରେ ଆଜି ବଜ୍ରପାତରେ 17 ଜଣଙ୍କ ମୃତ୍ୟୁ ହେବା ସହ 5 ଜଣ ଆହତ ହୋଇଛନ୍ତି। 21ଟି ଗୃହପାଳିତ ପଶୁଙ୍କର ବି ଜୀବନ ଯାଇଛି। ଆଜି ଅପରାହ୍ନରେ ଭୁବନେଶ୍ୱର ଉପକଣ୍ଠରେ ବଜ୍ରାଘାତରେ 4 ଜଣ ପ୍ରାଣ ହରାଇଥିବା ବେଳେ 3 ଜଣ ଗୁରୁତର ଆହତ ହୋଇଛନ୍ତି। ସୁନ୍ଦରପଦା ଜଟଣୀ ରାସ୍ତାର 5 ଗାଁରେ 3 ଜଣଙ୍କର ମୃତ୍ୟୁ ଘଟିଛି। ଲବଣଗିରି ଜଗନ୍ନାଥ ମନ୍ଦିର ଯଜ୍ଞଗୃହ ଛପର ଚାଲିଥିବା ବେଳେ ବଜ୍ରପାତ ଘଟିଥିଲା। ସେହିପରି ଧଉଳିଗିରି ନିକଟରେ ଜଣଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଗଞ୍ଜାମ ଜିଲ୍ଲା ହିଞ୍ଜିଳି ବ୍ଲକରେ ମଧ୍ୟ ବଜ୍ରପାତ ଘଟି 4 ଜଣଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। ଶିଖରପୁରରେ 2 ଜଣ ଓ ପାଗଳାବାବା ଛକରେ 2 ଜଣ ପ୍ରାଣ ହରାଇଛନ୍ତି। ସେପଟେ କେନ୍ଦ୍ରାପଡ଼ା ପଟାମୁଣ୍ଡାଇ କେରଡ଼ାଗଡ଼ରେ 3 ଜଣ ଓ ମହାକାଳପଡ଼ା କରଞ୍ଜ ଗାଁରେ ଜଣଙ୍କର ମୃତ୍ୟୁ ହୋଇଛି। ଭଦ୍ରକ ଚାନ୍ଦବାଲି କାଣ୍ଡଗରଡ଼ି ଓ ବିଶ୍ରାମପୁରରେ 2 ଜଣଙ୍କର ମୃତ୍ୟୁ ଘଟିଛି। ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ଖୁଣ୍ଟପାଳରେ 2 ଜଣଙ୍କର ମୃତ୍ୟୁ ଘଟିଛି ଓ 2 ଜଣ ଗୁରୁତର ହୋଇଥିବା ବେଳେ ନିରାକାରପୁର ଡିଆ ଗାଁରେ ଜଣେ ମହିଳା ବଜ୍ରାଘାତର ଶିକାର ହୋଇଛନ୍ତି। ଅନ୍ୟପକ୍ଷରେ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ମହୁଳମୂଳ ଗାଁରେ 11ଟି ଗାଈ ଓ କୋଟି ବିରାଡ଼ିରେ 10ଟି ଛେଳି ବଜ୍ରାଘାତରେ ପ୍ରାଣ ହରାଇଛନ୍ତି।